ओम शांताकारं भुजगशयनं पद्मनाभं श्रेष्ठं विश्वाधारं गगनसदृशं मेघवर्णं शुभांगमं लक्ष्मीकान्तं कमलनयनं योगिनाध्यानगम्यं वन्दे विष्णुं भवभयहरं सर्वलोकैकनाथं ओम श्री गणेशाय नमः अभिगणमस्तु गिरिजानंदन प्रभु मम विघ्न नित्यासु सर्वसिद्धि प्रतो भव। ভজ মন রাধে গোবিন্দ প্রভু জয় জগদীশ হরে। ବାପା ଆଳତି ବୋଉ ବୋଉ ମୁଣ୍ଡ ଉପରକୁ ଉଠା ନହେଲେ ଚୁଟି ଯାକ ସବୁ ପଡିଯିବ। ମାନେ ବୟସ ଆହୁରି 20 ବର୍ଷ ବଞ୍ଚିବାକୁ ଅଛି ଚନ୍ଦା ହେଇକି ମାନେ ତାଳ ଉପରେ ଯେମିତି ଟୋପି ଲାଗେ ସେମିତି ଲଗେଇବୁ। ଶିବୁନା ବୋଉ ମା ଆରେ କଣ ହେଲା ଦୂରକୁ ପଳେଇଲ ଯେ? ନନା ମତେ କ୍ଷମା କରିବେ, ବାପା କହୁଥିଲେ ଦେଢୁଶଙ୍କର ସାତ ହାତେ ପଛରୁ ଥାଇ ସବୁ କାମ କରିବା ପାଇଁ। ଆଚ୍ଛା ଆମ ପରିବାର ଭିତରେ କେହି ଜଣେ ଅନୁପସ୍ଥିତ ଥିଲା ଭଳିଆ ଲାଗୁଛି। କିଏ ଅଛି? ବାବୁନା ତ ଅଛି, ଶିବୁନା କାଇଁ? ବାପା ଶିବୁନା କାଇଁ? ବୋଉ ଶିବୁନା? ଆରେ କହିବ ଶିବୁନା କାଇଁ? ଆରେ ବାବୁନା ଶିବୁନା? ଆରେ କିଏ କହିବ ମତେ ଶିବୁନା କାଇଁ? ଆକ୍ଚୁଆଲି କଥା କଣ କି ସେ ରାତି ସାରା ବୋଧେ ଗେମ୍ ଖେଳୁଥିଲେ, ଲେଟ୍ ନାଇଟ୍ ପାଇଁ ସ୍ଲିପ୍ କରିଦେଇଛନ୍ତି, ସେଥିପାଇଁ ପୂଜାରେ ଅନୁପସ୍ଥିତ ଅଛନ୍ତି। ଶିବୁନା ଆରାମଜାଦା ଆଜି ପର୍ଯ୍ୟନ୍ତ ଏ ଘରର ନୀତି ନିୟମକୁ କେହି ଭାଙ୍ଗି ନାହାନ୍ତି। ବାପା ଜେଜେ ବାପା ଅମଳରୁ ସମସ୍ତେ ପୂଜା ଟାଇମରେ ଉପସ୍ଥିତ ରୁହନ୍ତି। ତୁ ସାମାନ୍ୟ ଗୋଟେ ପିଲା ରାତିରେ ପୂଜା କଲା ବେଳେ ସମସ୍ତେ ଉପସ୍ଥିତ ରହିବା କଥା। ଏ ଘରର କଣ କିଛି ନୀତି ନିୟମ ନାହିଁ? ଏ ଘରର ଆଦର୍ଶ ନାହିଁ? ଖେଳୁଥିଲି ଆରାମଜାଦା ପୂଜା କରିବା ସମୟରେ କେତେ ଥର କହିଛି ଘରେ ସମସ୍ତେ ଉପସ୍ଥିତ ରହିବେ। କଣ ଭାବୁଛୁ ଘରୁ? କଣ ଭାବୁଛୁ? ଘରର ଅନୁଶାସନ ନାହିଁ? ଥରଟେ ଛାଡି ଦିଅ ଭୁଲ ଛାଡିଦେବି କଣ ଭାଇ? ଆରାମ ପିଲାଟାକୁ ଛାଡି ଏତେ ଦଣ୍ଡ ଦେଲେ ଚଳିବ? ଶୁଣ ବାପା ମୁଁ ତମକୁ କହିଦଉଛି, ଆଜି ସକାଳ ଖାଇବା ମନେ ରଖ, ଖରା ବେଳ ଖାଇବା ମନେ ରଖ, 4ଟା ବେଳ ଖାଇବା ଆଉ ରାତି ଖାଇବା ଯଦି ୟାକୁ କିଏ ଦେଇଛି ତାକୁ ମୁଁ ଏ ଘରୁ ବାହାର କରିଦେବି, ବୁଝିଲ? ସଦାବେଳେ ଗୋଟେ ଠିଆ ହେଇକି ନାଟ ଲଗେଇଛି। ପାଠ ପଢିବାକୁ ତ ପଇସା ଦିଆଉଛି, କରୁଛୁ କଣ ବେ? ଆରାମ ଜାଗା ବୋଉ ଏ ଘରର ଅନୁଶାସନ, ଏ ଘରର ନୀତି, ଏ ଘରର ନିୟମକୁ ଯିଏ ଭାଙ୍ଗିବ ମୁଁ ତାକୁ ଭାଙ୍ଗିଦେବି। ଶୁଣ ଛୁଆଟାକୁ ଛାଡିଦିଅ। ଛାଡିଦେବି? ନନା ଛୋଟ ମୁହଁରେ ବଡ କଥା କହିଥାନ୍ତି। କଣ କହୁନ ବୋଉମା? ଏଇ ଥରକଟା ଛୁଆଟାକୁ କ୍ଷମା କରିଦିଅ। ଶୁଣ ଆଜି ଆକୁ କେହି ଖାଇବାକୁ ଦବନି, କାଲି ଯେମିତି ଠିକ ସମୟରେ ପୂଜାରେ ଉପସ୍ଥିତ ଥିବ। ଯାହା କହିଲ ମା, ଟୁକୁଣା ତତେ ଭାରି ଭଲ ପାଏ। ଏ ଘରେ ସେ କାହାରି କଥା ଶୁଣେନି, ଏମିତି ମୁଁ ତାକୁ ଜନ୍ମ କରିଛି ମୋ କଥା ବି ଶୁଣେନି, ତୋରି କଥା ଶୁଣିଲା। ଠିଆ ହେଲେ କଣ? ଚାଲନା ଉଠିବା ତାକୁ। କିଛି ନାହିଁ ବାଡିଆ କଥା ଗୁରେ ଏଥିରେ ବାଡଉଛି ଗୋଟେ ସେମିତି ବାଡିଆ। ମଣିଷ ଗୋଟେ ସକାଳେ ଗୋଟେ ଦାୟିତ୍ୱ ଗଲା। ଏବେ କୁକୁରଟାକୁ ତମେ ରଖିବ, ତମେ ତ ତାର ହିଫାଜତ ନବନି। ମୁଁ ତାକୁ ଗାଧେଇ ଦେବି, ମୁଁ ପାଧେଇ ଦେବି, ମୁଁ ଖାଇବାକୁ ଦେବି, ମୁଁ ଶୋଇବାକୁ ଦେବି।
ତମେ କୁକୁର କାହିଁକି ରଖୁଛ କଣ କହିବ ଛି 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 ମଣିଷକୁ ନାକେ ଦମ କରିସାରିଲାଣି ବଡ ତ ବଡ କାମରେ ଗଲା ମଝିଆଟା ତା ଦୁଃଖରେ ସିଏ ଗଲା ସାନଟା ତ ତା ଖେଳ ବୁଲା କୁଣ୍ଡରେ ଗଲା ମୁଁ ଖାଲି ଜଣେ ଘରେ ଜଣେ ବେକାରିଆ ଲୋକଟା ଆଉ ଛାଡ କାହାକୁ କଣ କହିବ ଗନ୍ଧେଇଲା ରେ ବାପା କଣ ଆପଣ ଆମ ଘରର କୁକୁର ହଁ ତାକୁ ଆପଣ ଗାଧେଇ ଦେଇଥିଲେ ଗାଧେଇ ଦେଇଛି ସାହସ କେମିତି ହେଲା ଆପଣଙ୍କ ଆପଣ ଜାଣିଛନ୍ତି ବିଳାସିନୀ ହଉଛି ଆମ ଘରର ମାଇ କୁକୁର ମୁଁ କିଛି ବୁଝିପାରୁନି ତାକୁ ଆପଣ ଗାଧେଇ ଦେଇଛନ୍ତି କୁକୁରଟା ଗାଧେଇ ଦେଲି ହଁ ମୁଁ ତ ସବୁଦିନ ଗାଧେଇ ଦଉଛି ଆଜି ବି ଗାଧେଇ ଦେଲି ବାପା ଆପଣଙ୍କର ଜାଣି ରଖିବା ଦରକାର ଆପଣ ଜଣେ ପୁରୁଷ ଲୋକ ପୁରୁଷ ହେଇ ଗୋଟେ ମାଇ କୁକୁରକୁ ଆପଣ ସ୍ପର୍ଶ କଲେ କେମିତି କୁକୁରଟା ସେଥିରେ ମାଇ ଅଣ୍ଟେ ଯାକ ଆଜି କୁକୁରକୁ ଗାଧେଇ ଦେଲେ କାଲି ଗୋଟେ କଲେଜ ଯାଉଥିବା ଝିଅକୁ ତ ଗାଧେଇ ଦେବେ କାଲି ଜଣେ ପଡିଶା ଘର ଭାଉଜ ଆସିବେ ତାକୁ ତ ଗାଧେଇ ଦେବେ କାଲି ଆମର ଯୋଉ ବୁଢୀ ମା ମରିଗଲାଣି ସିଏ ତ ଆସିଲେ ତାକୁ ଗାଧେଇ ଦେବେ ବାପା ଏ ଘର ଭିତରେ ଆଜି ଠାରୁ 7 ଦିନ ପର୍ଯ୍ୟନ୍ତ ଆପଣ ଗାଧେଇବେନି ଆରେ 7 ଦିନ ନ ଗାଧେଇକିରି ମୁଁ କେମିତି ରହିବି ଓ ବାପାରେ କି କଡା ନିୟମ ଭଗବାନ ଭଗବାନ କ୍ଲିୟର ଏପଟେ ଯିବା ହଁ ପୁରା କ୍ଲିୟର ତ ଆଉ ନନା ଥିଲେ ରଘୁ ଛକରେ ଆସୁ ଆସୁ ଲାଗିବ 30 ମିନିଟ୍ ଆଉ ଏ ସୁଯୋଗ ଛାଡ଼ିବି ଦେଖିଦେବି ନା ଟିକେ ଚେକିଦେବି ଆଇଛି ନିହାର ନ୍ୟାଚୁରାଲ ଅଏଲ ଜସ୍ମିନ ପରେ ବଢିଆ 30 ଦିନ ପରେ ମିଳିଲା ଏଇ ତ ନିହାର ନ୍ୟାଚୁରାଲ ଆଉ କଣ ଦରକାର ବିୟୁଟିଫୁଲ ଚାଲୁ ଚାଲୁ ମନେ ନା ମର୍ଦ୍ଦା ଦେଖି ସବୁବେଳେ ଦେଖନ୍ତି ବଢିଆ ହନ୍ତା ମୋର ଶକ୍ତି ଅଛି ଆଉ ଲାଇଫରେ ଦରକାର କଣ କହୁନା ନିହାର ନ୍ୟାଚୁରାଲ 100 ଆଲମଣ୍ଡର ଶକ୍ତି ଅଛି ନିହାର କଣ ଚାଲିଛି ନିହାର ନ୍ୟାଚୁରାଲ 100 ଆଲମଣ୍ଡର ଶକ୍ତି ଅଛି ପାଇଲୁ ଗୋଟେ ସାଙ୍ଗକୁ ଦେଲି 100 ଟଙ୍କା ତାପରେ ଭିଡ ଦେଲା ଜମା ଦଉନଥିଲା କେତେ ମାଗିଛି 80 ଥର ଭଳିଆ ମାଗିଛି 100 ଟଙ୍କାଟା କୋଉଠୁ ଆଣିଲ ନନା ପକେଟରୁ ଜାଣିପା ନନା କିରେ ବାପା ଆରେ ଟୁକୁନା କଣ ହେଇଛି ପିଲାଟୁ କାହିଁ ମାରୁଛୁ କଣ ହେଇଛି 100 ଆଲମଣ୍ଡ ଶକ୍ତି ଆଲୋ ହେଇ 100 ଆଲମଣ୍ଡ କଣ ବା ମୁଁ କାହିଁ ଜାଣିବି ରୁହ ପଚାରୁଛି କଣ କିଲୋ ଶୁଭୁଛି କଣ ସେ 100 ଆଲମଣ୍ଡ ଶକ୍ତି ରୁହ ମୁଁ ପଚାରୁଛି ଆମର କାଲି ରାତିରେ ଯିବନି କଣ କହିଲା କିଲୋ କିଲୋ ବୋଲ ହେଲେ କଣ କିଛି ନାହିଁ 100 ଆଲମଣ୍ଡ ଶକ୍ତି ସେଇ ତ ମୁଁ ପଚାରୁଥିଲି 100 ଆଲମଣ୍ଡ ଶକ୍ତି ଏଇ ଶୁଣ କଣ 100 ଆଲମଣ୍ଡ ଶକ୍ତି କଣ କି 108 ପାଖକୁ ଆସ କଣ କହିଲା ତୋର ଯୌବନ ଗଲାଣି ତୁ ସେଥିରେ ମୁଣ୍ଡ ପୁରା ଶୁଣ ହେଲା ଏଇକୁ ବସିକି ଏ ଛୁଆ ଦେଖୁଛି ବୁଝିଲୁ ଶୁଣ ସମସ୍ତଙ୍କୁ କହିଦେଇକି ଯାଉଛି ଆଜି ଠାରୁ 15 ଦିନ ପର୍ଯ୍ୟନ୍ତ ଇଏ ଫୋନ ଧରିବନି ଯିଏ ଆକୁ ଫୋନ ଦେଇଥିବ ସେ ମତେ ଚିହ୍ନିବ କଣ ଧରିବି ছি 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 ছি